ସେମ୍ବି ବୁଲୁଛୁ ତୁ ଦେଖିଲୁ କେତେ ଖରା ହଉଛି ଚାଲୁ ଘରେ ବସିକି କଥା ହେବା ଅଲେ ଅଲେ ଘରେ ଥଣ୍ଡା ମିଳିବ ଆଉ ପିଇକି ଆରାମ ସେ ଅତି କଥା ଆରେ ପପୁ ତ କଣ ଗାଡି ଭିତରେ ଲକ୍ ହେଇଯାଇଥିଲ ଖୋଲି ପାରୁନ ନଜର ମୋର ଯେବେ ତତେ ଭେଟିଛି ଆକାଶ ଛାତିରୁ ବରସାଣିଛି ତତେ ଦେଖିବାକୁ ଏଇ ବରସା ଆଖିର ନିଦକୁ ମୁଁ ଧୋଇ ଦେଇଛି ତୋ ରୂପ ରଙ୍ଗ ପାଇ ଇନ୍ଦ୍ରଧନ ଆଜି କାଇ ତୋ ବାଟକୁ ରହିଛି ଚାହିଁ ଅପେକ୍ଷାରେ ତୁ ଖାଲି ଗଡ ମୋ ପାଇରେ କହିଦେ ଥରେ କହିଦେ ଥରେ ଆସୁଥିବା ବାଟେ ରହିଥାଏ ତତେ ଚାହିଁ କେତେ ଭଲ ପାଏ ତତେ ଥରୁଟେ କହିବା ପାଇଁ ଭାବନାର ସୀମା ତପେ ତତେ ଯେବେ ଦେଖି ଦିଏ ପ୍ରେମ ଆସି ହୃଦୟରେ ଘର ତଳି ଦେଇଯାଏ ଦୋଷୀ ତ ଅଛି ସିଆଡ଼େ ଘର ଶୋଇଛି କୋଉ କୋଉ ଭଏସ୍ କରିବେ କୋଉ କରିବେ ଗୋଟେ କରିବେ କଣ ତମ ନାଁ କଣ ସାନ୍ଭି ସାନ୍ଭି ଗଲା ଗୋଷ୍ଠୀ ନାଁ ସେମ୍ବି ବୁଲୁଛୁ ତୁ ଦେଖିଲୁ କେତେ ଖରା ହଉଛି ଚାଲୁ ଘରେ ବସିକି କଥା ହେବା ଅଲେ ଅଲେ ଘରେ ଥଣ୍ଡା ମିଳିବ ଆଉ ପିଇକି ଆରାମ ସେ ଅତି କଥା ଆଉ ଗୋଟେ କଣ କହିବେ ଚାଲିଛି ନ୍ୟୁଜ ସେପଟେ ଇଏ ଚାଲିଛି ଭିଡିଓ ଚାଲିଛି ଟିକେ ଲଙ୍ଗ ୱାନ୍ ମିନିଟ୍ ପଚାରୁନ ଆଉ ଟିକେ ହେଲା ଚାଲୁ ପଳେଇବା ଯାଇକି ବଜାରରେ କଣ ବିସ୍କିଟ୍ ଫିସ୍କିଟ୍ ଖାଇକି ଆସିବା
ଅଲେ ବୋଲେ ଅଦା ତାଲୁ ଲ କୁଦା ଏବେ କଲ ଯେତା ତ ଇଉଲିବିକ ବିତକେତ କଟା ଆତିତି ଆ ସେଟା ଭାଲି ଟେଟ ଲାଗତି ଆ ବହୁତ ବଡିଆ ବହୁତ ବଡିଆ ବହୁତ ବଡିଆ 20 minutes later ନଜର ମୋର ଯେବେ ତତେ ଭେଟିଛି ଆକାଶ ଛାତିରୁ ବରସାଣିଛି ତତେ ଦେଖିବାକୁ ଏଇ ବରସା ଆଖିର ନିଦକୁ ମୁଁ ଧୋଇ ଦେଇଛି ତୋ ରୂପ ରଙ୍ଗ ପାଇ ଇନ୍ଦ୍ରଧନୁ ଆଜି କାଇ ତୋ ବାଟକୁ ରହିଛି ଚାହିଁ କହିଦେଉଛି ଆମର ଗୀତ ରିଲିଜ ହେବା ସମୟ ସାରେ ଆଉ ଗୋଟେ କଥା ଗୋଟେ ଭାଇ ଜଣେ ଭାଗବତ ମୋର ଆଜି ବାର୍ଥଡେ ସେ ଆଜି ନୁହଁ 10 ହେଲାଣି ମୋ ସାଙ୍ଗରେ କେକ୍ ଗୋଟେ କଟାଯିବ ଇଆଡ଼ୁ ଗୋଟେ କେକ୍ କଟାଯିବ ଦାଦା ଭାଇଙ୍କ ଘର ପାଖ ବ୍ୟାଙ୍କ ଆକାଉଣ୍ଟ ଖୋଲେଇ ଦେଇଛନ୍ତି ଯାହା ବ୍ୟାଙ୍କ ଫୋନ ଦରକାର ଦେଇଦେବ ଏଠି ବ୍ୟାଙ୍କ ଡ୍ରପ୍ କରିଛନ୍ତି ଯାହା ଯାହା ଲୋକ ଏଚ୍ଡିଏଫ୍ସିରେ ଯାହା ଯାହା ମୁଁ କହିଦେଉଛି ଏଠି ଯାହା ଯାହା ଲୋନ୍ ଦରକାର କଣ୍ଟାକ୍ଟ କରିବେ ସବୁ ମାନେ ସବୁ ପ୍ରକାର ଲୋନ୍ ସେ ସାଙ୍କ୍ସନ୍ କରିଦେବେ ସମସ୍ତଙ୍କୁ ଭଲ ଲାଗିଛି ଇନଷ୍ଟାଗ୍ରାମ ଟ୍ରେଣ୍ଡିଂରେ ଅଛି ବହୁତ ସାରା ଲୋକ ୟୁଜ୍ କରୁଛନ୍ତି ଆଉ ବହୁତ କମ ଦିନ ଭିତରେ 50,000 ଅଧିକ ରିଲିଜ୍ ହେଇସାରିଲାଣି ସେମିତି ଭଲ ଦେବା ଦିଅନ୍ତୁ ଆଉ ଯଦି ଆପଣ ଯାଏଁ ଦେଖିନାହାନ୍ତି ବା ଲାଇଭ୍ ସରିଲା ପରେ ଆପଣମାନେ ମିଶିଯାଏ ନଜର ସର୍ଚ୍ଚ କରନ୍ତୁ ୟୁଟ୍ୟୁବ୍ରେ ଆପଣମାନେ ଦେଖିପାରିବେ ଦେଖିବେ ସମସ୍ତେ ଆପଣମାନେ ଲାଇଭ୍ଟା ସରିଲା ପରେ ଏବେ ଆମ ଲାଇଭ୍ରେ କଣ୍ଟିନ୍ୟୁ ରୁହନ୍ତୁ କାହିଁକି ନା ଏଇଠି ଗୋଟେ ବହୁତ ବଢିଆ ସହ ସେଲିବ୍ରେଟ୍ କରିବାର ଅଛି ଆପଣ ଆମ ସହିତ ଜଏନ୍ ହେଇକି ରହିବେ ସରିଗଲା ପରେ ନିହାତି ଭାବେ ମିଶିଯାଏ ନଜର ଆପଣ ସର୍ଚ୍ଚ କରିକି ୟୁଟ୍ୟୁବ୍ରେ ଦେଖିବେ ଏଇଠି ଅଛନ୍ତି ତାଙ୍କର କୋଉ ଆକ୍ଟ୍ରେସ୍ ତାଙ୍କ ନାଁ କ'ଣ ନମସ୍କାର ଜୟ ଜଗନ୍ନାଥ ଆଜି ଯୋଉ ମିଶି ଯାଏ ନଜର ଟି ଯୋଉଟା କହିଲେ ଶୁଭମ ଦାଦନ ଶୁଭମ ଜଗନ୍ନାଥ ତାଙ୍କର ଗୋଟେ ଚେଷ୍ଟା କରିକି ଭିଡ଼ିଓଟି କରୁଛନ୍ତି ଆଶା କରୁଛି ସମସ୍ତେ ଭିଡ଼ିଓଟିକୁ ବହୁତ ଭଲରେ ସେୟାର କରିବେ ଆଉ ବିଷ୍ଣୁପୁର ସେବା ଯୋଉ ସେଲିବ୍ରେସନ୍ କରୁଛୁ ଗୋଟେ ବୃଦ୍ଧାଶ୍ରମ ଯୋଉଟାକି ସମସ୍ତେ ତାଙ୍କ ଖୁବ୍ ସୁନ୍ଦର ବହୁତ ଭଲ ଭାବରେ ଚାଲିଛି ଆଉ ଆଶା କରିବି ଯୋଉମାନେ ଭିଡ଼ିଓ ଦେଖୁଛନ୍ତି ନିଶ୍ଚିତ ଭାବରେ କେତେବେଳେ କେଉଁ ଛୋଟ ମୋଟ ସେଲିବ୍ରେସନ୍ ଆପଣ ଏଠି ଆସି ସେଲିବ୍ରେଟ୍ କରନ୍ତୁ ଯୋଉଟାକି ସମସ୍ତଙ୍କୁ ଖୁସି ଲାଗିବ ତ ଆମମାନଙ୍କର ଗୋଟେ ସେଲିବ୍ରେସନ୍ ଏପଟେ ଗୋଟେ ଦିନର ହସର କାରଣ ପାଲିଯାଏ ତ ସମସ୍ତଙ୍କୁ ଆହ୍ୱାନ ଦେବି ଯେ ସେମାନେ ନିଜ ନିଜର ଛୋଟ ଛୋଟ ଖୁସି ଅଛି କେମିତି ଆଶ୍ରମରେ ଆପଣ ଆସି ପାଳନ କରନ୍ତୁ ଆପଣଙ୍କୁ ସାଥି ଲାଗିବ ସମସ୍ତଙ୍କୁ ଥ୍ୟାଙ୍କ ୟୁ ସୋ ମଚ୍ ମାନେ ଓଡ଼ିଶାରେ ସବୁଠୁ ଅଧିକ ଯାହାଙ୍କର ଭିଉଜ ଅଟିଆ ଭାଇ ବି ଅଛନ୍ତି ସ୍ମୃତି ଭାଇ ସ୍ମୃତି ସେ ବି ଅଛନ୍ତି ତ ସେ ପଦ୍ଧତି ଆଗ କୁହନ୍ତୁ ତାପରେ ସେଲିବ୍ରେସନ କରିବା ଜୟ ଜଗନ୍ନାଥ ଭାଇ ଆପଣମାନଙ୍କର ଫେଭରେଟ୍ ସବୁ ଘରେ ଘରେ ସବୁ ଛୋଟ ଛୁଆମାନଙ୍କର ଫେଭରେଟ୍ ନଟିଆ ଭାଇ ତାପରେ ବି କାହିଁକି ଡାଉଟ୍ ରହିବ ଟିକେ ଦି ଲାଇନ୍ କହିଦିଅନ୍ତୁ ଆପଣଙ୍କ ନଟିଆ ଷ୍ଟାଇଲ୍ରେ ତାକି ପିଲାମାନେ ଜାଣିପାରନ୍ତି ସାଙ୍ଗେ ସାଙ୍ଗେ 64 ଥିଲେ ଏବେ ସାଙ୍ଗେ ସାଙ୍ଗେ 69 72 ହେଇଗଲାଣି
ସେମିତି ବଢୁଥାଉ, ସମସ୍ତେ ଦେଖୁଥାନ୍ତୁ, କେକ୍ କାଟିବୁ ଆମେ ଖାଇବୁ, ଆପଣମାନେ ସିଟ୍ ଦେଖିକି ଲାଗ ଗୋଳିବେ, ତାପରେ ରିଲିଜ୍ ହେବା ପରେ କୌଣସି ଗୀତଟା ମିଶି ଯାଇ ନଜର କେତେ ଥିଲା କହୁଛି ଥକାଲୁ ତୁଲି ତୁଲି ଚାଲ ବିନ୍ଧା ହେଇଗଲାଣି ମିଛି ଦାଏ ନଦଲ ପୁଣି ଆଉ ଥିଲେ କହୁଛି ସେଇଟାକୁ ସପ୍ଲାଇ ସପ୍ଲାଇ ସେଇଟାକୁ ଦେଖିବ ୟୁଟ୍ୟୁବରେ ଲାଇକ୍ କଲିଅ ଖେଲ କଲିଅ ଆଉ ତାକୁ ଯାଇ ଗାଇଥାନ୍ତି ନୂଆ ପାଚରେ ଅଛନ୍ତି ଛାତି ତଳେ ମୋର ଯେବେ ମିଶି ଯାଏ ତୋ ସାଥେ ନଜର କିଛି କିଛି ହୁଏ ଛାତି ତଳେ ମୋର ଗୋଟେ ଗୀତଟି ହେଇଛି ଗାଇଛି ଛାତି ତଳେ ମୋର ଯେବେ ମିଶି ଯାଏ ତୋ ସାଥେ ନଜର କିଛି କିଛି ହୁଏ ଛାତି ତଳେ ମୋର ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ବହୁ ମୂଲ୍ୟ ସମୟ ଦେଇକି ଆମ ପିପୁଲ ଫର ସେବା ଓଲ୍ଡେଜ୍ ହୋମକୁ ଆସିଛନ୍ତି ଆଉ ଏଠି ମା ଅଛନ୍ତି ଆମ ଆଶ୍ରମର ସବୁ ମଉସା ମାଉସୀ ମାନେ ବି ଅଛନ୍ତି ସବୁ ମଉସା ମାଉସୀ ମାନେ ଟିକେ ଜୋରସେ କହିଲ ମିଶି ଯାଏ ନଜର ସମସ୍ତଙ୍କ